ଆତଙ୍କବାଦୀଙ୍କ ବିରୁଦ୍ଧରେ ଦିନେ ଭାରତର ସ୍ୱର କେବଳ ସ୍ଲୋଗାନରେ ସୀମିତ ଥିଲା। ଏହାର ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ବଦଳିଗଲା ଏହାର ଧାରା। ମୋଦିଙ୍କ ନେତୃତ୍ୱାଧୀନ ସରକାର ରାଷ୍ଟ୍ରୀୟ ସୁରକ୍ଷାକୁ ଦେଲେ ପ୍ରମୁଖ ପ୍ରାଥମିକତା। ଜାତୀୟ ସ୍ୱାର୍ଥ ଓ ସୁରକ୍ଷା କ୍ଷେତ୍ରରେ ନରେନ୍ଦ୍ର ମୋଦିଙ୍କ ଭାରତବର୍ଷ ଏବେ ଏକ ଆତ୍ମବିଶ୍ୱାସୀ ରାଷ୍ଟ୍ର ହୋଇପାରିଛି। ଶତ୍ରୁ ଦେଶ ଆଖି ଦେଖାଇଲେ ତୁରନ୍ତ ଜବାବ ଦେବାକୁ ସମର୍ଥ ହୋଇଛି ଭାରତ। ଭାରତୀୟ ଇତିହାସରେ 2016 ସେପ୍ଟେମ୍ବର 28 ହେଉଛି ଏକ ସ୍ମରଣୀୟ ଦିନ। ଏହି ଦିନ ଭାରତୀୟ ବାୟୁସେନା ପାକିସ୍ତାନ ସୀମା ଭିତରେ ପ୍ରବେଶ କରି ଧ୍ୱସ୍ତ କରିଦେଇଥିଲା ଆତଙ୍କୀ ଶିବିର, ଦେଇଥିଲା ଇଟାର ଜବାବ ପଥରରେ। ସେପ୍ଟେମ୍ବର 16ରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ଜମ୍ମୁ କାଶ୍ମୀରର ଉରି ଆକ୍ରମଣର ଜବାବ ଦେବାକୁ ଦେଶ ନେଇଥିଲା ଏଭଳି ପଦକ୍ଷେପ। MI-17 ହେଲିକପ୍ଟରରେ 150 କମାଣ୍ଡୋ ରାତି 12ରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଅତିକ୍ରମ କରି ପାକିସ୍ତାନରେ ପ୍ରବେଶ କରିବା ଦେଖାଗଲା। ସେମାନଙ୍କ ଦ୍ୱାରା ଗ୍ରେନେଡ୍ ଫିଙ୍ଗାଯିବା ସହିତ ଅନ୍ଧାଧୁନ କରାଗଲା ଗୁଳିଚାଳନା। ରାତି 4ଟା ଅର୍ଥାତ୍ 5 ଘଣ୍ଟାର ସର୍ଜିକାଲ ଷ୍ଟ୍ରାଇକ୍ ଅପରେସନ୍ ପରେ ଶତ୍ରୁକୁ ଜବାବ ଦେଇ ସୁରକ୍ଷିତ ଦେଶ ମାଟିକୁ ଫେରିଆସିଲେ ପରାକ୍ରମୀ ଭାରତୀୟ ସେନା। ଏହି ସର୍ଜିକାଲ ଏୟାର ଷ୍ଟ୍ରାଇକ୍ରେ ଟଳି ପଡ଼ିଥିଲେ ପାକିସ୍ତାନୀ ସେନାଙ୍କ ସମେତ 45 ଆତଙ୍କୀ। ସେପ୍ଟେମ୍ବର 18ରେ ପାକିସ୍ତାନୀ ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରର ଉରି ସେକ୍ଟରରେ ଭାରତୀୟ ସେନାକୁ ଟାର୍ଗେଟ୍ କରି ଘଟାଇଥିଲେ ପ୍ରାଣଘାତୀ ଆକ୍ରମଣ। ଏହି ରୋମୋଟାଙ୍କୁରା ଘଟଣାରେ 18 ଯବାନଙ୍କୁ ହରାଇଥିଲା ଭାରତ। ଆତଙ୍କବାଦକୁ ବରଦାସ୍ତ କରାଯାଇପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପରେ ପ୍ରତିଶୋଧ ପାଇଁ ପ୍ରସ୍ତୁତ ହୋଇଥିଲା ସେନା। ଆଉ ଦେଶବ୍ୟାପୀ ଉରି ଶହୀଦକୁ ଲୁହରେ ଶ୍ରଦ୍ଧାଞ୍ଜଳି ଦେଉଥିଲା ଭାରତ। ଉରି ଆକ୍ରମଣ ଘଟଣାର ଠିକ 10 ଦିନ ଭିତରେ ଭାରତ ବିଶ୍ୱକୁ ଦେଖାଇଦେଲା ଏକ ଶାନ୍ତ ଦେଶ ନିଜର ସୁରକ୍ଷା ପାଇଁ କ'ଣ କରିପାରେ। ଦେଶର ସୁରକ୍ଷା ପାଇଁ ଏଭଳି ତ୍ୱରିତ ନିଷ୍ପତ୍ତି ନେଇ ଦେଶବାସୀଙ୍କ ହୃଦୟ ଜୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବେ ଯୁଦ୍ଧର ଉତ୍ତେଜନା ବେଳେ ସୀମାରେ ତ କେବେ ଦୀପାବଳିର ଉତ୍ସବ ବେଳେ ପରିବାରଠାରୁ ଦୂରରେ ଥିବା ସେନାଙ୍କ ଗହଣରେ ରାତି ବିତାଇ ଖୁସି ବାଣ୍ଟୁଥିବା ବ୍ୟତିକ୍ରମ ନେତା ଭାବେ ସୃଷ୍ଟି କରିଛନ୍ତି ନିଆରା ବ୍ୟକ୍ତିତ୍ୱ। କେବେ ସେ ବିଶ୍ୱ ନେତାଙ୍କ ସାମ୍ନାରେ ଆତଙ୍କବାଦ ବିରୁଦ୍ଧରେ ଦୃଢ଼ ସ୍ୱର ଉଠାଇ ରାଷ୍ଟ୍ରୀୟ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଥାନ୍ତି ତ? କେବେ ସେଲୁଲାର ଜେଲ୍ରେ କଡ଼ା ପାଣିର ଦଣ୍ଡ ଭୋଗୁଥିବା ବୀର ସାବରକରଙ୍କ ସ୍ମୃତିଚାରଣ ପାଇଁ ପହଞ୍ଚି ଯାଆନ୍ତି? ସବୁଠି ତାଙ୍କର ଗୋଟିଏ ବାର୍ତ୍ତା, ଦେଶକୁ ଆଉ ତାର ସୈନିକଙ୍କୁ ସଦା ସଲାମ। ମୋଦିଙ୍କ ନେତୃତ୍ୱାଧୀନ ସରକାର ଆସିବା ପୂର୍ବରୁ ଆତଙ୍କବାଦକୁ ବିରୋଧ କେବଳ ଏକ ସ୍ଲୋଗାନ ଥିଲା। ମୋଦି ଏହାର ଧାରା ଓ ଦିଗକୁ ବଦଳାଇ ଦେଲେ। ରାଷ୍ଟ୍ରୀୟ ସୁରକ୍ଷାକୁ ମିଳିଲା ସର୍ବୋଚ୍ଚ ପ୍ରାଥମିକତା। ଏବେ ଜାତୀୟ ସୁରକ୍ଷା ତଥା ଦେଶର ସୀମା ସୁରକ୍ଷିତ ରଖିବା କ୍ଷେତ୍ରରେ ଭାରତ ଏକ ଆତ୍ମବିଶ୍ୱାସୀ ରାଷ୍ଟ୍ର ହୋଇପାରିଛି। ଦେଶରେ ଏକ ଜାତୀୟ ଯୁଦ୍ଧ ସ୍ମାରକୀ ନିର୍ମାଣ ପାଇଁ 1960ରେ କ୍ୟାବିନେଟ୍ ଅନୁମୋଦିତ ହୋଇଥିଲା, କିନ୍ତୁ ବର୍ଷ ପରେ ବର୍ଷେ ବିତୁଥିଲା କିନ୍ତୁ ନିର୍ମାଣ ହୋଇପାରୁନଥିଲା ଯୁଦ୍ଧ ସ୍ମାରକୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନିର୍ମାଣ କରି ଶହୀଦ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ସେମାନଙ୍କ ବାବଦରେ ଦେଶକୁ ଜାଣିବା ପାଇଁ ଦେଲେ ଏକ ଯଥାର୍ଥ ଅବକାଶ। କେବଳ ସେତିକି ନୁହେଁ, ସେପ୍ଟେମ୍ବର 16 ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆରମ୍ଭ କରି 2019 ଏୟାର ଷ୍ଟ୍ରାଇକ୍ ଯାଏଁ ମୋଦି ସରକାରଙ୍କ ନିଷ୍ପତ୍ତି ଓ ପଦକ୍ଷେପ ଭାରତୀୟ ସେନାଙ୍କ ରକ୍ତରେ ଭରି ଦେଇଥିଲା ନୂଆ ଉତ୍ସାହ ଓ ଉଦ୍ଦୀପନା। ଦେଶର ସୀମାରେ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଶତ୍ରୁ ଉପରେ ଦିନ ରାତି ନଜର ରଖିଥିବା ସୈନିକଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହନ୍ତି, ମୁଁ ଯେତେବେଳେ ଦେଶର ସୁରକ୍ଷା ସମ୍ପର୍କିତ ନିଷ୍ପତ୍ତି ନିଏ ସେତେବେଳେ ମୁଁ 2 ଜଣ ମାଆଙ୍କୁ ମନେ ପକାଏ। ଜଣେ ହେଉଛନ୍ତି ଭାରତ ମାତା ଓ ଆଉ ଜଣେ ହେଉଛନ୍ତି ସେହି ମାଆ ଯିଏକି ପରାକ୍ରମୀ ଯୋଦ୍ଧାଙ୍କୁ ଜନ୍ମ ଦେଇଛନ୍ତି। ନିଷ୍ପତ୍ତିର କଷଟିରେ ମୁଁ ଓ ମୋ ସରକାର ସୈନିକଙ୍କ ସଜ ସରଞ୍ଜାମ ବନ୍ଦୋବସ୍ତ କରିବାଠାରୁ ଆରମ୍ଭ କରି ସୀମାରେ ସେତୁ ଓ ସଡ଼କ ନିର୍ମାଣ ତ୍ୱରିତ ଗତିରେ ଶେଷ କରିବାରେ ସଫଳ ହୋଇଛୁ। ଆଜିର ଭାରତ ଏକ ଶକ୍ତିଶାଳୀ ଓ ନୂଆ ଭାରତ। ସେନାଙ୍କ ଅଦମ୍ୟ ସାହସ ବଳରେ ଦେଶ ଆଜି ଦୃଢ଼ତାର ସହିତ ଛିଡ଼ା ହୋଇଛି। ନୂଆ ଭାରତର ବୀର ଯବାନ ଆତଙ୍କବାଦର ବିନାଶ ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ। ଭାରତୀୟ ବାୟୁସେନା ପାକିସ୍ତାନ ସୀମା ଭିତରେ ପ୍ରବେଶ କରି ଏୟାର ଷ୍ଟ୍ରାଇକ୍ ଜରିଆରେ ଆତଙ୍କବାଦୀ ଶିବିରକୁ ଧ୍ୱସ୍ତ କରିଦେଇପାରେ। ଏଥିପାଇଁ କେବଳ ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ସଚ୍ଚୋଟ ରାଷ୍ଟ୍ରଭକ୍ତ ଓ ଦେଶ ପାଇଁ ସର୍ବଦା ପକ୍ଷଭୁକ୍ତ ପ୍ରଧାନମନ୍ତ୍ରୀଙ୍କର ରହିଥିଲା ଆବଶ୍ୟକତା, ଯାହା 2014 ପରେ ମୋଦିଙ୍କୁ ପାଇବା ପରେ ସମ୍ଭବ ହୋଇଛି। ୱାନ୍ ରାଙ୍କ୍ ୱାନ୍ ପେନ୍ସନ୍ ଦାବି ଦେଶରେ ବିଗତ 40 ବର୍ଷ ଧରି ଝୁଲି ରହିଥିଲା। ଅତୀତର ସରକାର ଏହି ଦାବିକୁ ନଜରଅନ୍ଦାଜ କରିଚାଲିଥିଲେ।
किंतु नरेंद्र मोदी का निर्णायक नेतृत्व में सेवानिवृत्त सैनिकों एक दाबी पूरण हो पारि देश भितर और बाहर मोदी को मिलता भरपूर प्रशंसा। देशर लड़ुआ वीर जवान मान लोकलोचन दूरे रखी गोटे पर गुणगान कर मोदी सरकार ने यह परंपरार अवगणना आरंभ होता देशर जो वीर संग्रामी माने स्वाधीनता संग्राम रे झांस देते से महानायक मानू यथोचित सम्मान दे प्रधानमंत्री मोदी अनेक कार्यक्रम अय आरंभ कर अलोड़ा कर दि जाइवा इतिहास पृष्ठागुड़ी को देशवासी निकट में उज्जीवित कराई नुआ आशार संचार घटाइले। अतीतरे आम सैनिकों पर जोगा जा पार नथिला गोटे बुलेट प्रूफ पोशाक आज से निकट में उपलब्ध हो पारी नुआ प्रजुक्ति राफेल विमान स्वदेशी कौशल में तैयारी युद्ध जहाज सांग को अत्याधुनिक अस्त्रशस्त्र राफेल विमान पर वर्ष बर्षर प्रतीक्षार अंत घटाइवा सहित लड़ुआ युद्ध विमान सेना रे सामिल हो भारतीय सैनिकों क्षमता अभूतपूर्व समृद्धि घटाई। प्रधानमंत्री नरेन्द्र मोदी दूरदर्शिता कारण वीर जवान मान मिली उपयुक्त सम्मान प्रधानमंत्री स्वर सहित स्वर मिलाई देशवासी शत्रु राष्ट्रर लाल आखि बेले सेना सहित ठिया होवे लगे लक्ष्य कर मोदीजी निजर एक वक्तव्य जितेबले पूरा देश आम जवान सहित ढड़ा हुए से शक्ति 130 कोटी गुणा बढ़ी जाए तेज आम देशर सैनिक एका नुहे असहाय नुहे एक कथा प्रत्येक जवान कान में शुणाई व्यक्तित्व होम प्रिय प्रधानमंत्री नरेन्द्र मोदी। निर्वाचन पूर्व नरेन्द्र मोदी कही आपणकर चौकीदार मत दायित्व दे निश्चित रुहतु मु चारिड़े नजर रखी यथार्थ सुरक्षा देवा दिगरे समर्पित रही लोके उत्तर दुई दुई थर निर्वाचन में बहुमत दे सब्यस्त कर नुआ भारत मोदी हाथ में बे सुरक्षित आज 71तम जन्मदिवस पालन कर प्रधानमंत्री नरेन्द्र मोदी को सारा देश जनाऊँ शुभेच्छा।